1980 ମସିହା ଅକ୍ଟୋବର 3 ତାରିଖରେ ଘଟିଥିଲା ଏମିତି ଏକ ହୃଦୟ ବିଦାରକ ଘଟଣା ଯାହାକି ଓଡ଼ିଶା ନୁହେଁ ସାରା ଭାରତବର୍ଷ ଲୋକଙ୍କର ଛାତିକୁ ଦୋହଲେଇ ଦେଇଥିଲା। ଛବିରାଣୀ ହତ୍ୟାକାଣ୍ଡ, ଏହି ସତ୍ୟ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଛବିରାଣୀ। ଏକ ସତ୍ୟ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବାର ଭାର ମୁଣ୍ଡାଇଛନ୍ତି ନିର୍ଦ୍ଦେଶକ ବବି ଇସ୍ଲାମ। ए पापा ए पापा ए पापा।